ରାଜ୍ୟରେ କିଏ ସମ୍ଭାଳିବ କଂଗ୍ରେସ ମଙ୍ଗ? ନିରଞ୍ଜନଙ୍କ ପରେ କିଏ ହେବେ ପିସିସି ସଭାପତି? ପିସିସି ପରିବର୍ତ୍ତନ ନେଇ କଂଗ୍ରେସ ଭବନରେ ମାନସ ମନ୍ଥନ। ନେତା ଆସିଲେ, ପ୍ରଭାରୀଙ୍କୁ ଭେଟିଲେ, ଜଣକ ପରେ ଜଣକ ସହେଲା ୱାନ୍ ଟୁ ୱାନ୍ ଆଲୋଚନା। ପ୍ରଥମେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କୁ ଡାକରା ଆସିଲା। ପ୍ରାୟ ଅଧଘଣ୍ଟାରୁ ଅଧିକ ସମୟ ଧରି ତାଙ୍କ ସହ ଆଲୋଚନା ହେଲା। ଏହାପରେ ସନ୍ତୋଷ ସିଂ ସାଲୁଜା, ତାରା ବାହିନୀପତି, ମହମ୍ମଦ ମୋକିମ, ରମେଶ ଜେନାଙ୍କ ସହ ଅନ୍ୟ ବିଧାୟକଙ୍କୁ ଡକାଗଲା। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନାନୁସାରେ କିଛି ବିଧାୟକଙ୍କୁ ପ୍ରଭାରୀଙ୍କ ପ୍ରଶ୍ନ ଥିଲା, ଶରତ ପଟ୍ଟନାୟକ, ମହମ୍ମଦ ମୋକିମ ଓ ଭକ୍ତ ଦାସଙ୍କ ଭିତରୁ କାହାକୁ ପିସିସି ସଭାପତି କଲେ ଭଲ ହେବ। ଏହାପରେ ଜଣଙ୍କୁ ତିନି ଜଣଙ୍କ ନାମ ସୁପାରିଶ କରିବା ପାଇଁ କୁହାଯାଇଥିଲା। ସଂଗଠନ କିପରି ସୁଦୃଢ଼ କରାଯିବ, କଲେକ୍ଟିଭ ଲିଡରସିପରେ ସମସ୍ତଙ୍କୁ କିପରି ସାଙ୍ଗରେ ନେଇ କାମ କରାଯିବ, ବିଧାନସଭା ଭିତରେ ବିଧାନସଭା ବାହାରେ କିପରି କୋଅର୍ଡିନେସନ ପ୍ରପର ରହିବ, ଏସବୁ ବିଷୟରେ ସେ ସମସ୍ତଙ୍କ ସହିତ ଆଲୋଚନା କରୁଛନ୍ତି। ମୋ ସହିତ ମଧ୍ୟ ଆଲୋଚନା କଲେ ଏବଂ ଦଳକୁ ସୁଦୃଢ଼ କରିବା ପାଇଁ କେଉଁ ବାଟରେ ଯିବାକୁ ହେବ ତା ବିଷୟରେ ମଧ୍ୟ ସେ ଆଲୋଚନା କେବେ କରିବେ କ'ଣ କରିବେ ସେଇଟା ପିସିସି ସଭାପତି ଆମର ଯିଏ ହେବେ ଇଏ ସିଏଲପି ଲିଡର ଯିଏ ଅଛନ୍ତି ସିଏ ପିସିସି ସଭାପତି ଏବଂ ଚେଲା କୁମାର, ଡକ୍ଟର ଚେଲା କୁମାର ଏବଂ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ନିଷ୍ପତ୍ତି ନେବେ। ସେଭଳି ବିଧାୟକଙ୍କୁ ଛାଡ଼ି ପୂର୍ବତନ ପିସିସି ସଭାପତି ଓ ଦଳର ଅନ୍ୟ ବରିଷ୍ଠ ନେତାଙ୍କ ସହ ଆଲୋଚନା ହୋଇଛି। ବଡ଼ କଥା ହେଉଛି ବିଧାୟକଙ୍କ ଗଣ୍ଡଳ ଭିତରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ପ୍ରଭାରୀଙ୍କୁ ଇସ୍ତଫା ଦେଇଥିବା ଚର୍ଚ୍ଚା ଜୋର ଧରିଲା। ସମସ୍ତଙ୍କ ସହ ଆଲୋଚନା ପରେ ହାଇକମାଣ୍ଡକୁ ଅବଗତ କରାଯିବ ଓ ଖୁବ୍ ଶୀଘ୍ର ରାଜ୍ୟ କଂଗ୍ରେସ ନୂଆ ଟିମ୍ ଦେଖିବ ବୋଲି କହିଛନ୍ତି ରାଜ୍ୟ ପ୍ରଭାରୀ। ବିଲକୁଲ ପିସିସି ଦୌଡ଼ରେ ମୁଁ ନାହିଁ, ମୁଁ ହେବା ପାଇଁ ବି ଚାହୁଁ। ସବୁ ବାବଦରେ ଆମେ ନିଜ ନିଜର ମତ ଦେଇଛୁ। ବହୁତ ଶୀଘ୍ର ମେ ଫାର୍ଷ୍ଟ ୱିକ୍ରେ PCC ପରିବର୍ତ୍ତନ ହେଇଯିବ। ୟେ ଷ୍ଟାର୍ଟେଡ୍ ଦ ପ୍ରୋସେସ୍। ମେବି ସର୍, ମେବି ସର୍, ମେ କ୍ୟାନ୍ ଏକ୍ସପେକ୍ଟ ବଟ୍ ଟେଣ୍ଟେଟିଭ୍ ଡେଟ୍ ଫାଷ୍ଟ ମେ ୟା ଲାଷ୍ଟ ମେ ସର୍। ଫାଷ୍ଟ ମେ ୟା ଲାଷ୍ଟ ମେ। ଟେଣ୍ଟେଟିଭ୍ ଡେଟ୍ସ ୟୁ କ୍ୟାନ୍ ଆଲସୋ ସେ କ୍ୟାନ୍ ବି ଆଫ୍ଟର 3 ଡେଜ୍ ଆଲସୋ। ଓ ଇଟ୍ କ୍ୟାନ୍ ବି ଆଫ୍ଟର ଏ ୱିକ୍ ଆଲସୋ। ନିରଞ୍ଜନଙ୍କୁ ପିସିସି ସଭାପତି କରି ନବ ଦାସ, ପ୍ରଦୀପ ମାଝୀ ଓ ଚିରଞ୍ଜୀବ ବିଶ୍ୱାଳଙ୍କୁ କାର୍ଯ୍ୟକାରୀ ସଭାପତି କରିଥିଲେ ହାଇକମାଣ୍ଡ। କର୍ମୀଙ୍କ ଆଶା ଥିଲା ଦୋହଲି ପଡ଼ିଥିବା କଂଗ୍ରେସ ସଂଗଠନ ସୁଦୃଢ଼ ହେବ, ହେଲେ ଦଳ ସଂଗଠିତ ହେବ କ'ଣ, ଆହୁରି ତଳକୁ ତଳକୁ ଖସିଗଲା। ସମୟକ୍ରମେ ନବ ଓ ପ୍ରଦୀପ ବି ହାତ ଛାଡ଼ି ଶଙ୍ଖ ଶିବିରକୁ ଡିଆଁ ମାରିଲେ ଦଳୀୟ କନ୍ଦଳ ଓ ଦୁର୍ବଳ ନେତୃତ୍ୱ ପାଇଁ। 2009 ବିଧାନସଭା ନିର୍ବାଚନରେ 29% ଭୋଟ ପାଇଥିବା କଂଗ୍ରେସକୁ 2014 ମିଳିଲା 26% ଭୋଟ। 2019 ଏହା ପୁଣି ଖସି 16% ପହଞ୍ଚିଥିଲା। 2019 ପରେ ମଧ୍ୟ ରାଜ୍ୟରେ ହୋଇଥିବା ଉପନିର୍ବାଚନଗୁଡ଼ିକରେ କଂଗ୍ରେସର ଗ୍ରାଫ ଭୟଙ୍କର ଭାବେ ଖସିବାକୁ ଲାଗିଥିଲା। ପାଟକୁରା, ବିଜେପୁର, ବାଲେଶ୍ୱରରେ ହୋଇଥିବା ଉପନିର୍ବାଚନଗୁଡ଼ିକରେ କଂଗ୍ରେସ ଯଥାକ୍ରମେ 1.2%, 3.2% ଓ 3.07% ଭୋଟ ପାଇ ଅବାନତ ହରାଇଥିଲା। ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।